ହ୍ୟାଲୋ ସାଙ୍ଗମାନେ ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ବ୍ଲଗ୍ରେ ପୁଣି ଥରେ ନୂଆ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା ପ୍ଲସ୍ ଟୁ ପାସ୍ କରିଥିଲେ ଏ ଜବ୍ ପାଇଁ ଆବେଦନ କରିପାରିବେ। ଏ ଜବ୍ ପାଇଁ ଦେଖନ୍ତୁ ସାଙ୍ଗମାନେ, ଗ୍ରାମ ପ୍ରତି ଜଣକୁ ଲେଖାଏଁ ନିଯୁକ୍ତି ସୁଯୋଗ ମିଳିବ। ଯଦି ଆପଣ ନିଜ ବ୍ଲଗ୍ରେ ନିଜେ ଗ୍ରାମରେ ରହୁଥିବେ ନିଜକୁ ସୁବିଧା ମିଳିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏ ଜବ୍ ପାଇଁ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବ। ଯଦି ଆପଣ ଏଇ ଜବ୍ଟା ପାଇଯାଆନ୍ତି, ଦେଖନ୍ତୁ ଦରମା 10,000 ଟଙ୍କା ଯାଏଁ ଦରମା ମିଳିପାରିବ ଆପଣଙ୍କୁ, ଯାହାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, ଆଉ କ'ଣ ଅଫିସିଆଲ ନୋଟିଫିକେସନ୍ ଅଛି ଭିଡ଼ିଓ ମାଧ୍ୟମରେ ସବୁ ମୁଁ କହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ନେମ୍ ଅଫ୍ ଦ ଅର୍ଗାନାଇଜେସନ୍ ନେମ୍ ହେଉଛି GPL ତରଫରୁ ଜାରି କରାଯାଇଛି, ଯାହାକି ଆପଣ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ଲେବେଲ୍ ଫେଡେରେସନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ କରାହୋଇଛି। ପୋଷ୍ଟ ନେମ୍ ଦେଖନ୍ତୁ ସାଙ୍ଗମାନେ, କେଉଁ କେଉଁ ପୋଷ୍ଟ ରହିଛି, CEO ପୋଷ୍ଟ ରହିବ, ଏଣ୍ଡ ମାଷ୍ଟର ବୁକ୍ କିପର୍ ରହିବ, ଯାହାକି MBK ରହିବ, ତା ସାଙ୍ଗରେ ଦେଖନ୍ତୁ CRP CM ପୋଷ୍ଟ ମଧ୍ୟ ରହିବ। ତ ସାଙ୍ଗମାନେ ଟୋଟାଲ୍ ପୋଷ୍ଟ ଦେଖନ୍ତୁ 49 ପୋଷ୍ଟ ରହିଛି, ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେ ପୋଷ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ ଦେଖନ୍ତୁ କ'ଣ ରହିବ, ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ନିଜ ନିଜ ବ୍ଲଗ୍ରେ ନିଜ ନିଜ ଜିଲ୍ଲାରେ ଏମିତି ସରକାରୀ ଜବ୍ ପାଇବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍କୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। କାହିଁକି ନା ଯେତେବେଳେ ବି ନୂଆ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେଉଥିବି, ଆପଣ ସର୍ବପ୍ରଥମ ମୋ ନୋଟିଫିକେସନ୍ ପାଇପାରିବେ। ତ ସାଙ୍ଗେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା 18 ଜାନୁଆରୀ 2023 ଆରମ୍ଭ ହୋଇଗଲାଣି, ଲାଷ୍ଟ ଡେଟ୍ ହେଉଛି ସାଙ୍ଗେ 2 ଫେବୃଆରୀ 2023 ରହିଛି, ତାର ପୂର୍ବରୁ ଆପଣ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ କ'ଣ ସାଙ୍ଗମାନେ, କୌଣସି ପ୍ରକାର କ୍ୟାଣ୍ଡିଡ଼େଟ୍ମାନଙ୍କୁ ଫ୍ରି କରାହୋଇଛି, କାହାକୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିନି, ଆବେଦନ ଯେତେବେଳେ କରିବ ଆପଣଙ୍କୁ ଫ୍ରିରେ ଆବେଦନ କରିପାରିବ। ଜବ୍ ଲୋକେସନ୍ଟା ଦେଖୁଛନ୍ତି ସାଙ୍ଗମାନେ, କେଉଁଠି ରହିବ, ଲୋକେସନ୍ଟା ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଲୋକେସନ୍ଟା ରହିଛି। ତ ସାଙ୍ଗମାନେ, ଆଉ କ'ଣ କେଉଁ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ, ପୁରୀ ଡିଷ୍ଟ୍ରିକ୍ଟ ପାଇଁ ପୂର୍ବରୁ ମୁଁ ଭିଡ଼ିଓ କରିଛି, MBK ପୋଷ୍ଟ CRP ପୋଷ୍ଟ ପାଇଁ। ତ ସାଙ୍ଗମାନେ, ଆପଣ ଯଦି ସେଇ ଡିଷ୍ଟ୍ରିକ୍ଟରେ ପକାଇବା ପାଇଁ ଚାହୁଁଥିଲେ, ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ଆମ ଭିଡ଼ିଓରେ ଅଛି, ଯାଇକି ଦେଖିପାରିବେ ଆଉ ଆପ୍ଲାଏ କରିପାରିବେ। ପୂର୍ବରୁ ମୁଁ ପୁରୀ ଡିଷ୍ଟ୍ରିକ୍ଟ ପାଇଁ ବି ଭିଡ଼ିଓ କରିଛି, ତା ସାଙ୍ଗରେ କଟକ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଭିଡ଼ିଓଟା ବନେଇଛି। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଥିଲେ, ଆମ ଭିଡ଼ିଓକୁ ଯାଇକି, ଚ୍ୟାନେଲ୍କୁ ଯାଇକି ଆପଣ ଦେଖିପାରିବେ। ତ ସାଙ୍ଗମାନେ ଦେଖ, ଭେକାନ୍ସି ଡିଟେଲ୍ସ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, CRP ପୋଷ୍ଟ ପାଇଁ ଦେଖନ୍ତୁ 44 ପୋଷ୍ଟ ରହିବ, ତା ସାଙ୍ଗରେ MBKରେ ଦେଖନ୍ତୁ 5 ପୋଷ୍ଟ ରହିବ। ତ ସାଙ୍ଗମାନେ, ଆଉ ଆପଣ ଯେଉଁ ପୋଷ୍ଟ ଚାଲିଛି ସେଇ ପୋଷ୍ଟ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, CRP ପୋଷ୍ଟ ଯଦି ଆପଣ ଜବ୍ଟା ପାଇଯାଆନ୍ତି, ଦେଖନ୍ତୁ ଆପଣ କ୍ୱାଲିଫିକେସନ୍, ଆପଣ ଦଶମ ପାସ୍ କରିଥିଲେ ଆପଣ CRP ପୋଷ୍ଟ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ ସାଲେରୀ କେତେ ରହିବ ସାଙ୍ଗମାନେ, 3,000 ଟଙ୍କାର ସାଲେରୀ ଆପଣଙ୍କ ପର୍ ମନ୍ଥ ମିଳିବ, 3,000 ଟଙ୍କାର ପଛେ ପଦ ଆପଣଙ୍କ ସରକାର ରୁଲ୍ ହିସାବରେ ପଡ଼ ଦରମା ବଢ଼େଇ ପାରନ୍ତି। ସେମିତି ଦେଖନ୍ତୁ MBK ପୋଷ୍ଟ ପାଇଁ, ତା ସାଙ୍ଗମାନେ ଦେଖନ୍ତୁ, ଆପଣ 12th ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ ସାଙ୍ଗମାନେ, MBK ପୋଷ୍ଟ ପାଇଁ 6,000 ଟଙ୍କା ପର୍ ମନ୍ଥ ରହିଛି, ଆପଣଙ୍କୁ 6,000 ଟଙ୍କାର ଆରମ୍ଭ କରି ଦରମା ସାଲେରୀଟା ମିଳିପାରିବ। ତ ସାଙ୍ଗମାନେ, ଏଜ୍ ଲିମିଟ୍ଟା କେତେ ରହିବାର ଦରକାର ଦେଖନ୍ତୁ ସାଙ୍ଗମାନେ, କ୍ୟାଣ୍ଡିଡ଼େଟ୍କୁ ମିନିମମ୍ 18 ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ, ମିନିମମ୍ ଆପଣଙ୍କୁ 27 ଭିତରେ ହୋଇଥିଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବେ, କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ ସାଙ୍ଗମାନେ ତୁମକୁ ଆଗକୁ ଜଣେଇବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ PDFଟା ଓପନ୍ ହୋଇଛି, ଆପଣ ଦେଖିପାରୁଥିବେ ଅଫିସ୍ ଶବ୍ଦ ଜାଗୃତି ଶକ୍ତି ସଞ୍ଚାୟକ ବ୍ଲକ୍ ଲେବେଲ୍ ଫେଡେରେସନ୍ ପୁଇନ୍ତଲା ବ୍ଲକ୍ରୁ ଏଇଟା ଜାରି କରାଯାଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ତ ସାଙ୍ଗ ଡେଟ୍ ଦେଖନ୍ତୁ କେବେ ଜାରି କରାଯାଇଛି, 18/2023 ଜାରି କରାଯାଇଛି। ନମ୍ବର ୱାନ୍ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟା ନମ୍ବର ୱାନ୍ ଦିଆଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ବ୍ଲକ୍, କେଉଁ କେଉଁ ପଞ୍ଚାୟତ, କେଉଁ କେଉଁ ବ୍ଲକ୍ରେ, କେଉଁ କେଉଁ ଗାଁରେ ଏଇଟା ଜାରି କରିବେ ଦେଖନ୍ତୁ ସାଙ୍ଗମାନେ, ନେମ୍ ତ GPL ନାମ ଦେଖିପାରୁଥିବେ ଆପଣମାନେ, ଟୋଟାଲ 9 ଗ୍ରାମ ଦିଆଯାଇଛି, ଯାହାକି ଅଇଁଲା ସାରି ରହିଛି, ତାପରେ ଅଙ୍କରିଆ ପଦ ରହିଛି, ତାପରେ ବାହାଲ ପଦ ରହିଛି 3, 4 ବୁବେଲ ଗ୍ରାମ ରହିଛି, 5 ଛତା ମଖନା ଗ୍ରାମ ରହିଛି, 6 ଛତା ପିପଲ ଗ୍ରାମ ରହିଛି, 7 ଖଲିଆପାଲି ଗ୍ରାମ ରହିଛି, 8 ଲୁକାପଡ଼ା ରହିଛି, ତାପରେ ପୁଇନ୍ତଲା ରହିଛି। ତ ସାଙ୍ଗ, କେଉଁ କେଉଁ ଗ୍ରାମ ପାଇଁ ଦେଖନ୍ତୁ କେତେଗୋଟି ପୋଷ୍ଟ ରହିବ, ଦେଖନ୍ତୁ ଅଇନାସାରା ପାଇଁ 5 ପୋଷ୍ଟ ରହିବ, MPK ଗୋଟେ ରହିଛି, ସେମିତି ଅକ୍ରିୟା ପଦ ପାଇଁ ଗୋଟେ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ବହାଲ ପଦରେ ବି ଗୋଟେ ରହିଛି। ତ ସାଙ୍ଗମାନେ, ଏଲିଜିବିଲ କ୍ରାଇଟେରିଆ ବି ଦେଖନ୍ତୁ କ'ଣ କ'ଣ ଦିଆଯାଇଛି, ସୁଟ BA ଓମେନ୍ ଆଣ୍ଡ SHG ମେମ୍ବର ହୋଇଥିବ ଦେଖନ୍ତୁ, ଏଇଟା ଦେଖନ୍ତୁ ଆମ ପୁରୁଷମାନେ ଆପ୍ଲାଏ କରିବା ପାଇଁ ହୋଇପାରିବନି, ସେଇଟା କେବଳ ଓମେନ୍ କ୍ୟାଣ୍ଡିଡ଼େଟ୍ ମାନେ ଆପ୍ଲାଏ କରିବେ, ସେମାନେ ଗୋଟେ SHG ମେମ୍ବର ହୋଇଥିବ।
ତ ସେମାନେ ଡିଟେଲ ଭଲକରି ପଢ଼ି ନେବେ ଆଉ ତାପରେ ଆପ୍ଲାଏ କରିବେ। ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର। ଦେଖନ୍ତୁ ସେ ଜଣେ ନିଜ ଗ୍ରାମର ହେଇଥିବ, ନିଜ ଗ୍ରାମ ପଞ୍ଚାୟତ ହେଇଥିଲେ ଆପଣ MBK ଆଉ CRPF ପୋଷ୍ଟ ଆପ୍ଲାଏ କରିପାରିବେ। CRPF ସିଏମ୍ ପାଇଁ ଦେଖନ୍ତୁ 3000 ଟଙ୍କା ସାଲାରୀ ରହିଛି, MBK ପାଇଁ 6000 ଟଙ୍କା ରହିଛି, ଏଜ୍ ଲିମିଟ୍ 18 ବର୍ଷ ଅଛି। ତ ଡିଟେଲ ଭଲ କରି ପଢ଼ି ନେବେ ସାଙ୍ଗ, ତାପରେ ଆପଣ ଆପ୍ଲାଏ କରିବେ। ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ ବି ଦିଆଯାଇଛି, ଦେଖନ୍ତୁ ସାଙ୍ଗ ଭଲ କରି ଏଇଟା ସବୁ ପଢ଼ି ନେବେ, ତାପରେ ଆପଣ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହିଛି ରିସିଭ୍ କରିବା ଇଲେକ୍ସନଟା 2/2/2023 ଅଛି, ଯେହେତୁ 2 ଫେବୃଆରୀ ଏଇଟା ଲାଷ୍ଟ ଡେଟ୍ ରହିବ, ତାପରେ ଆପଣ ଆପ୍ଲାଏ କରିବେ। ତ ସାଙ୍ଗ ଆପଣ ଯେତେବେଳେ ଆପ୍ଲାଏ କରିବେ ସାଙ୍ଗ ଦେଖନ୍ତୁ ନିଜ ନିଜ ବ୍ଲକ୍ରେ ଯେଉଁ ଆଡ୍ରେସ୍ଟା, ନିଜ ବ୍ଲକ୍କୁ ଯାଇକରି ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ବ୍ଲକ୍କୁ ସେଇଟା ଯାଇକି ଆପଣ ସାକ୍ଷାତ କରିବେ ନିଜ ନିଜ ବ୍ଲକ୍ରେ। ତ ସାଙ୍ଗମାନେ ଆପଣ ଦେଖନ୍ତୁ ଯେଉଁ ଯେଉଁ ଗ୍ରାମ ପାଇଁ ଏଇଟା ଜବ୍ଟା ବାହାରିଛି, ସେ ଗ୍ରାମ ପଞ୍ଚାୟତର ଯେ ଆପ୍ଲାଏ କରିବ, ନିଜ ବ୍ଲକ୍କୁ ଯାଇକି ସେଇଟା ସାକ୍ଷାତ କରିବ ଆଉ ଆପ୍ଲାଏଟା କରିବ। ତ ସାଙ୍ଗମାନେ ଦେଖନ୍ତୁ PDF ଏଇଠି ନିଜ ଫର୍ମଟା ଦିଆଯାଇଛି, ଲାଷ୍ଟରେ ଦେଖନ୍ତୁ ଏଇଟା ଭଲ କରି ନିଜେ ଫର୍ମ ଫିଲ୍ଅପ୍ କରିଦେବେ, ସବୁ ଯାହା ଯାହା ଲେଖାଯାଇଛି ଡିଟେଲ୍ସ କରିପରି। ତାପରେ ଦେଖନ୍ତୁ ଏଇଠି ଫାର୍ଷ୍ଟରେ ଦିଆଯାଇଛି ଫୁଲ୍ ନେମ୍ ଦେବ, ଆପ୍ଲିକେସନ୍ ଲାଗିଛି ନିଜ ନାମଟା ଲେଖିଦେବେ, ଆପଣ ସେକ୍ସ କ'ଣ ଜେଣ୍ଡର ସେଇଟା ଲେଖିଦେବେ, ଫୁଲ୍ ନେମ୍ ଫାଦର୍ ଏବେ ହଜବେଣ୍ଡ ନେମ୍ ସେଇଟା ବି ପୂରଣ କରିଦେବେ। ତାପରେ ଏଇଠି ଦେଖନ୍ତୁ ପାସପୋର୍ଟ ସାଇଜ୍ ଫଟୋଟା ନିଜର ଲଗେଇବେ, ତାପରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଲେଖିଦେବେ। ଫୁଲ୍ ସବୁ ଲେଖିଲା ପରେ ସାଙ୍ଗମାନେ ଏଇଟା ପ୍ରିଣ୍ଟ ଆଉଟ୍ଟା କାଢ଼ିବେ, ତାପରେ ଆପ୍ଲାଏ କରିଦେବେ। ତ ସାଙ୍ଗମାନେ ଆପଣ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ, କୌଣସି ପ୍ରକାର ଡାଉଟ୍ ଲାଗୁଥିଲେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି, ଆପଣଙ୍କୁ ମୁଁ ସବୁ ଜଣେଇଦେବି। ତ ସାଙ୍ଗମାନେ ପୁଣି ପୁଣି ନୂଆ ଜବ୍ରୁ ଆସିଗଲେ ତୁମକୁ ମୁଁ ନୂଆ ନିହାତି ଜଣେଇଦେବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ଟା କରିଦିଅନ୍ତୁ, ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସାଙ୍ଗମାନେ ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ। ଥ୍ୟାଙ୍କ ୟୁ, ନମସ୍କାର।